ତମ ମାନଙ୍କୁ ତ କାହାଣୀ ଶୁଣିବାକୁ ଭାରି ଭଲ ଲାଗୁଥିବ। ଆଜି ମୁଁ କ୍ଲାସ୍ରେ ଶ୍ରୀମାଙ୍କ କାହାଣୀରୁ ଆରବ ଦେଶର ଘୋଡ଼ା କାହାଣୀଟି କହିବା ପାଇଁ ଯାଉଛି। ମନ ଦେଇ ଶୁଣିବ ହେଲା। ପ୍ରଭୁ ଭକ୍ତିର ନିଦର୍ଶନ ପଶୁମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରେ ଅଶ୍ୱର ପ୍ରଭୁ ଭକ୍ତିର ଉଦାହରଣ ସବୁଠାରୁ ଉତ୍ତମ। ଏଇ ଗପଟିରୁ ତାହା ତୁମେମାନେ ଶୁଣିବ। କାହାଣୀଟି ଆରବ ଦେଶର। ଦଳେ ଆରବବାସୀଙ୍କ ପେଶା ଥିଲା ସୀମାନ୍ତବର୍ତ୍ତୀ ମରୁ ଅଞ୍ଚଳରୁ ଓଟ ଉପରେ ଲଦା ହୋଇ ଆସୁଥିବା ମାଲ ସବୁକୁ ଲୁଟ୍ପାଟ୍ କରିବା। ଏହିସବୁ ମାଲବାହୀ ଓଟମାନଙ୍କୁ ରକ୍ଷା କରିବା ଭାର ଥିଲା କେତେକ ତୁର୍କୀ ଘୋଡ଼ସବାରୀ ପ୍ରହାରୀମାନଙ୍କ ଉପରେ। ଏଇ ପଶୁଯାନଗୁଡ଼ିକୁ କୌଣସି ଉପାୟରେ ଆକ୍ରମଣ କରି ନେଇଯାଆନ୍ତି ଆରବ ଦସ୍ୟୁମାନେ ଘୋଡ଼ସବାରୀ ପ୍ରହରୀଗଣଙ୍କ ଆଖିରେ ଧୂଳି ଦେଇ। ଆବୁ ଏଲ୍ ମାର୍ସ ଏହି ଧରଣର ଜଣେ ଆରବୀୟ ଦଳପତି। ଲୁଟ୍ପାଟ୍ କାମରେ ତା ଭଳି ସିଦ୍ଧହସ୍ତ ସେ ସମୟରେ ଆଉ କେହି ନଥିଲେ। ତଥାପି ଥରେ ସେ ତୁର୍କୀ ପ୍ରହରୀଙ୍କ ହାତରେ ଧରା ପଡ଼ିଗଲା। ତାର ଶିକ୍ଷିତ ଓ ପ୍ରିୟ ଘୋଡ଼ାଟି ସମେତ ସେ ଧୃତ ହେଲା ଆହତ ଅବସ୍ଥାରେ ଓ ବନ୍ଦୀ ହୋଇ ଚାଲିଲା ସେମାନଙ୍କ ଶିବିରକୁ। ବନ୍ଦୀକୁ ସେଇ ପ୍ରହରୀମାନେ ବାହାରେ ପକାଇଦେଲେ ବନ୍ଧାବନ୍ଧି ଅବସ୍ଥାରେ ଓ ରାତି ହୋଇଥିବାରୁ ଆପଣା ଆପଣା ତମ୍ବୁରେ ଯାଇ ବିଶ୍ରାମ ନେଲେ। ଆବୁ ଏଲ୍ ମାର୍ସ ଗଭୀର ରାତ୍ରିରେ ତାର ଘୋଡ଼ାର ଗଳା ଶବ୍ଦ ଶୁଣିପାରିଲା। ସେଇଟି ମଧ୍ୟ ନିକଟରେ କେଉଁଠି ବନ୍ଧା ହୋଇଥିଲା। ତୁର୍କୀମାନଙ୍କ ସହିତ ଲଢ଼େଇରେ ଯଥେଷ୍ଟ ବଳହାନି ଘଟି ଆବୁର ଅବସ୍ଥା କାହିଲ। ସେଇମାନଙ୍କ ପାଖରୁ ହାରିଯାଇ ତ ତାର ଏଇ ବନ୍ଧନଦଶା ଘଟିଛି। ଦେହର ଅନେକ ଜାଗାରେ କଟିଯାଇ ସେ ଏବେ ଚଳତ୍ଶକ୍ତି ରହିତ ହୋଇପଡ଼ିଛି। ତା ସତ୍ତ୍ୱେ ବି ପ୍ରଭୁଭକ୍ତ ଜୀବଟିର ଡାକ କାନରେ ବାଜି ତାକୁ ଆଲୋଡ଼ିତ କରିପକାଇଲା। ସେ ସେଇ ବଦ୍ଧ ଅବସ୍ଥାରେ ଅତି କଷ୍ଟରେ ଘୁଷୁରି ଘୁଷୁରି ଧୀରେ ଧୀରେ ନିଃଶବ୍ଦ ଭାବରେ ଆଗେଇଲା ଶବ୍ଦକୁ ଅନୁସରଣ କରି। ତା ଦେହରେ ଆଦରରେ ହାତ ବୁଲାଇବାକୁ ଲାଗିଲା। ଧୀର କଣ୍ଠରେ କହିଲା ତାକୁ, ପୁଅରେ, ତୋର ବି ତ ମୋରି ପରି ଅବସ୍ଥା। ମୁଁ ଯେମିତି ବନ୍ଦୀ ତୁ ବି ସେମିତି ବନ୍ଦୀ। ଅନ୍ୟ ସବୁ ବନ୍ଦୀ ଘୋଡ଼ା ସାଙ୍ଗରେ ତୁ ରହିବୁ ବନ୍ଦୀ ହୋଇ। ତାଠାରୁ ଭଲ ହୁଅନ୍ତା ତୁ ଯଦି ପଳାନ୍ତୁ। ମୁଁ ଏବେ ତ ଦଉଡ଼ି କାଟି ଦେଉଛି ଚୁପଚାପ, ତୁ ଚାଲିଯା। ମୋର ଏବେକାର ଅବସ୍ଥା ବହୁତ ଖରାପ। ଏମିତି ଆଘାତ ମୁଁ ପାଇଛି ସେଥିରୁ ଭଲ ହେବି କି ନାହିଁ ସନ୍ଦେହ। ତହିଁରେ ପୁଣି ମୁଁ ବନ୍ଦୀ, ପଳାଇ ଯାଇ ବଞ୍ଚିବି ତାହାର ବି ଆଶା ନାହିଁ। ନା ଅଛି ସାମର୍ଥ୍ୟ, ନା ଅଛି ଉପାୟ। ଏମାନଙ୍କ ସୀମା ପାରି ହୋଇ ତୁ ଛୁଟି ପଳାଇଯା। ଏବେକାରେ ଯାଇ ଆରବୀମାନଙ୍କ ମଝିରେ ପହଞ୍ଚିବୁ। ସେଠି ପହଞ୍ଚି ମୋ ସ୍ତ୍ରୀକୁ ଖବର ଦେବୁ ଯେ ମୁଁ ଆଉ ଫେରିବି ନାହିଁ। ଏମିତି ବୁଝାଇ ସୁଝାଇ ସେହି ଦଳପତି ପ୍ରିୟ ଘୋଡ଼ାଟି ଯେଉଁ ରଶିରେ ବନ୍ଧା ହୋଇଥିଲା ତାକୁ ଆପଣା ଦନ୍ତରେ କାମୁଡ଼ି କାମୁଡ଼ି କାଟିବାକୁ ଲାଗିଲା। ଆବୁ ଶେଷରେ ସେଇଟିକୁ ଛିଣ୍ଡାଇ ଘୋଡ଼ାକୁ ମୁକ୍ତ କଲା। ଘୋଡ଼ାଟିର ପ୍ରଭୁ ସହିତ ଥିଲା ହୃଦୟର ସମ୍ବନ୍ଧ। ଦୁହିଁଙ୍କ ହୃଦୟ ଏକ ସୁରରେ ବନ୍ଧା। ସେ ବୁଝିଲା ତାର ମାଲିକର ଇଙ୍ଗିତ। ତାର ପଶୁ ଚେତନାର ଅଂଶଟା ପ୍ରଶଂସାର ଯୋଗ୍ୟ। ସେଇ ଚେତନାରେ ଖେଳି ଉଠିଲା ଏକ ତରଙ୍ଗର ହିଲ୍ଲୋଳ। ସେ ତରଙ୍ଗ ବିଶ୍ୱବ୍ୟାପକ। ସେଇ ତରଙ୍ଗ ପାଖରେ ମନୁଷ୍ୟ ଓ ପଶୁ ମଧ୍ୟରେ ପାର୍ଥକ୍ୟ କିଛି ନାହିଁ। ବିଶ୍ୱର ଜୀବ ମାତ୍ରେ ହିଁ ତାହାର ଯନ୍ତ୍ର ହୋଇପାରନ୍ତି, ତାହାର ଆପଣାର ହୋଇ କାମ କରିପାରନ୍ତି। ସେ ତରଙ୍ଗର ଦେବତା ହେଉଛନ୍ତି ପ୍ରେମ। ଏଇ ପ୍ରେମର ଯେଉଁମାନେ ବାହନ ହୋଇପାରନ୍ତି ସେମାନେ ଚିରକାଳ ଆତ୍ମଦାନ କରିଥାନ୍ତି। ଆପଣାର ସମସ୍ତ ସ୍ୱାର୍ଥ ବିସର୍ଜନ ଦେଇ ସେଇ ଦେବତାର ବିଜୟ ଘୋଷଣା କରନ୍ତି ଏବଂ ତାହାରି ଫଳରେ ହିଁ ଜଗତର କଲ୍ୟାଣ ସାଧିତ ହୋଇଥାଏ। ସଚେତ ହୋଇ ଏଇ ଦୃଷ୍ଟାନ୍ତକୁ ତୁମ୍ଭେମାନେ ପ୍ରତ୍ୟକ୍ଷ କରିବ, ତୁମ୍ଭମାନଙ୍କ ଜୀବନରେ ପ୍ରତିଫଳିତ କରିବ। ବର୍ତ୍ତମାନ ଆମେ ଆମ କାହାଣୀର ବାକି ଅଂଶକୁ ଫେରିଆସିବା। ଘୋଡ଼ାଟି ତାର ମୁନିବର ସବୁ କଥା ବୁଝିପାରିଲା। ତାର ଅସହାୟ ଅବସ୍ଥାର କଥା ବି ବୁଝିଲା। ତତ୍କ୍ଷଣାତ୍ ସେ ତାର ମୁହଁରେ ମାଲିକ ଆବୁ ଏଲ୍ ମାର୍ସର କଟି ବନ୍ଧନକୁ ଶକ୍ତ କରି କାମୁଡ଼ି ଧରିଲା, ଯେମିତି ସିଏ ପଡ଼ି ନ ଯିବ ଓ ତ୍ୱରିତ ପଦରେ ସେ ଜାଗା ଛାଡ଼ି ଛୁଟିଲା ତୁର୍କୀ ସୀମାର ଶେଷ ପ୍ରାନ୍ତକୁ ଲକ୍ଷ୍ୟ କରି। ତାର ବୁଦ୍ଧି ଖଟାଇ ସେ ପାର୍ବତୀୟ ପଥରେ ଆରୋହଣ କଲା ନାହିଁ। ସେ ପଥକୁ ବାଦ ଦେଇ ଦୀର୍ଘ ଘୁରା ପଥ ଦେଇ ଶତ୍ରୁ ପକ୍ଷର ଦୃଷ୍ଟିକୁ ଆଡ଼େଇ ଆରବ ସୀମାନ୍ତରେ ଆସି ପହଞ୍ଚିଲା। ସେପରି ଅବସ୍ଥାରେ ତାକୁ ସମୟ ଅଧିକ ଲାଗିଲା। ରାତି ବି ପାହିଗଲା। ପ୍ରଭାତର ପ୍ରଥମ ସୂର୍ଯ୍ୟାଲୋକ ପୂର୍ବ ଗଗନରେ ଦେଖାଦେଲାଣି। ସେତିକିବେଳେ ସେ ତୁର୍କୀ ସୀମା ପାରି ହୋଇ ତାର ପରିଚିତ ମହଲରେ ଆସି ପହଞ୍ଚିଗଲା। ମାଲିକ ଆବୁ ଏଲ୍ ମର୍ସକୁ ନେଇ ଆସି ତାର ସ୍ତ୍ରୀର ସମ୍ମୁଖରେ ନିଜ ମୁହଁରୁ ଖସାଇ ମାଟିରେ ବସାଇ ଦେଲା।
ସମସ୍ତେ ଚକିତ, ମୁଗ୍ଧ ଓ ସନ୍ତୁଷ୍ଟ ହୋଇ ଉତ୍ସାହରେ ଭରିଗଲେ। ଏକ ସଙ୍କଟମୟ ରାତ୍ରିର ଅଭିଯାନର ଶେଷ ପର୍ବ ଶୁଣାଇବାକୁ ସମସ୍ତେ ଆଗାଇ ଆସିଲେ। ଏଥର ଘୋଡ଼ାଟିକୁ ବିଶ୍ରାମ ଓ ଆହାର ଦେବାକୁ ତତ୍ପର ହୋଇପଡ଼ିଲେ। ମାତ୍ର ସେସବୁର ଆଉ ଆବଶ୍ୟକତା ହେଲା ନାହିଁ। ସେଇ ପ୍ରଭୁଭକ୍ତ ଅଶ୍ୱଟି ଚିରବିଶ୍ରାମ ନେବାକୁ ପ୍ରକୃତିର କୋଳକୁ ଢଳି ପଡ଼ିଲା। ସାରା ରାତ୍ରି ସିଏ ମୁନିବର ଶରୀରକୁ ମୁହଁରେ ବୋହି ଦୌଡ଼ିଛି। ସେଇ କାମରେ ସେ ତା'ର ସମସ୍ତ ପ୍ରାଣଶକ୍ତି ନିୟୋଗ କରିଛି। ଆଉ ସେଇଥିପାଇଁ ହିଁ ତା'ର ସମୁଦାୟ ପ୍ରାଣଶକ୍ତି ନିଃଶେଷିତ ହୋଇଛି। ପ୍ରେମର ଦେବତା ତାଙ୍କର କାର୍ଯ୍ୟଟିକୁ ସମ୍ପନ୍ନ କରିବାକୁ ଅଶ୍ୱଟିକୁ ମାଧ୍ୟମ କରିଥିଲେ ଓ ତା'ପରେ ସିଏ ତାକୁ ଚିରକାଳ ଲାଗି ବିଶ୍ରାମ ଅବସର ଦେଲେ।